ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମହିଳାମାନେ କିପରି ସ୍ୱାବଲମ୍ବୀ ହେବେ ସେଥିପାଇଁ ମିଶନ ଶକ୍ତି ତଥା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଅନେକ ଯୋଜନା ପ୍ରେରଣ କରିଛନ୍ତି। ହେଲେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ରକ୍ସା ଗ୍ରାମ ପଞ୍ଚାୟତର ହିଙ୍ଗମା ଗ୍ରାମରେ ଗୋଟିଏ ଗୋଷ୍ଠୀର ମହିଳାମାନଙ୍କୁ ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ଗାଁର ଅନେକ ମହିଳାଙ୍କ ନାମରେ ଆବାସ ଯୋଜନା ତାଲିକାରେ ଥିଲେ ମଧ୍ୟ ସରକାରୀ ବାବୁମାନେ ସେମାନଙ୍କ ନାମକୁ ବାଦ ଦେଉଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ନେଇ ହିଙ୍ଗମା ଗାଁର କିଛି ମହିଳା ସୁବର୍ଣ୍ଣପୁର ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀଙ୍କୁ ଭେଟିଛନ୍ତି। ସେମାନଙ୍କର ତୁରନ୍ତ ଗ୍ରାମୀଣ ଆବାସ ଯୋଜନାରେ ସାମିଲ କରିବାକୁ ସେମାନେ ଜିଲ୍ଲାପାଳଙ୍କୁ ଏକ ଦାବି ପତ୍ର ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ ବିଟିଭି ଓଡ଼ିଆ। ଆମେ ହିଙ୍ଗମା ଗାଁରୁ ଆସିଛୁ, ଆମର ଛଅଟା ସ୍ୱୟଂ ସହାୟକ ଗୋଷ୍ଠୀ ଆସିଛୁ। ଆମର ଘର ନମ୍ବର ଆସିଥିଲା, ଲିଷ୍ଟ ଆସିଥିଲା, ଫଟୋ ବି ଉଠେଇକି ନେଇଥିଲେ। ଆମେ ଘର ନେଇ ପାଇ ସବୁ ଆମେ ଅଭିଯୋଗ ବି କରୁଛୁ ଯେ ଆମର ଘର ନାଇଁ ମିଳିବ, ଘର ମିଳୁ ବୋଲି ସରପଞ୍ଚ ନିକେ ବି ଆମେ ଯାଇଥିଲୁ, ଆର ବ୍ଲକ କେ ବି ଯାଇଥିଲୁ, କଲେକ୍ଟର ଅଫିସ କେ ବି ଆମେ ଆସିଥିଲୁ, ଏଟା ନାଇଁ ମିଳିବାର। ଆମକୁ ଆମେ ରାସ୍ତା ଅବରୋଧ କରିକିରି ଆମର ଦାବି ଆମେ କରୁ। ମୁଁ ଗୋଟେ ହ୍ୟାଣ୍ଡିକାପ୍ଟ 75%, ଆଉ ମୁଇଁ ଘରର ଲାଗି ମୋର ନାଁ ତାମାନେ 163 ତାମାନେ ସିସିସି ଲିଷ୍ଟରେ ବି ଥିଲା। ହେନ୍ତା ଆମର ଗାଁ ଏଇଟା ଛଅଟା ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ ମହିଳାମାନଙ୍କର ନାଁରେ ବି ତାଙ୍କର ଘରର ଗାର୍ଡିଆନ ମାନଙ୍କର ନାଁରେ ବି ତାମାନେ ଲିଷ୍ଟ ଥିଲା। ଇଓ ସରପଞ୍ଚ ଏମିତି ଅନେକ ସରକାରୀ କର୍ମଚାରୀମାନେ ଯାଇକିରି ଯେତେ ଘରୁ ଫଟୋ ଉଠେଇକିରି ବି ସବୁ ଆଣିଥିଲେ, କିନ୍ତୁ ଅଯୋଗ୍ୟ ହିତାଧିକାରୀମାନେ ସବୁ ଘର ଯାକ ପାଇଲେ, କିନ୍ତୁ ଯୋଗ୍ୟ ହିତାଧିକାରୀମାନେ ଯେନ୍ମାନେ ତାମାନେ ଘର ଉଡ଼ିଆ ମାରିକି ରହୁଛନ୍, ଯେଉଁମାନଙ୍କର ଘର ପଟା ଭଙ୍ଗା ଦୋବରା କରର ପିହାରେ ଶୋଉଛନ୍, ସେମାନଙ୍କର ଘର ବର୍ତ୍ତମାନ ବି ପର୍ଯ୍ୟନ୍ତ ହେଇନାଇପାରି। ସେଥିର୍ଲାଗି ଆମେ ଜିଲ୍ଲା କଲେକ୍ଟର ଶ୍ରୀଯୁକ୍ତ ରାୟ ଆଜ୍ଞାଙ୍କୁ ବି ଅଭିଯୋଗ କରିଥିଲୁ। ଆମର ପିଡ଼ି ସାର୍ ଶ୍ରୀଯୁକ୍ତ ମିଶ୍ର ଆଜ୍ଞାଙ୍କୁ ବି ଆମେ ମୁଁ ଆସିକି ଆମେ ଗ୍ରୁପ୍ମାନଙ୍କ ସାଙ୍ଗେ ଜଣେଇଥିଲୁ, କିନ୍ତୁ ବିଡ଼ିଓ ସାର୍ଙ୍କୁ ବି ଜଣେଇଥିଲୁ, ଗ୍ରିଭାନ୍ସରେ ଯାଇକି ଉଲୁଣ୍ଡାରେ ବି ଜଣେଇଥିଲୁ, ବିଡ଼ିଓ ସାର୍ଙ୍କୁ ସରପଞ୍ଚ ସାର୍ଙ୍କୁ ବି ଜଣେଇଥିଲୁ, କିନ୍ତୁ ସେହି କେହି ତାମାନେ ସେଥିରେ ତାମାନେ ପ୍ରତିକାର ବର୍ତ୍ତମାନ ପର୍ଯ୍ୟନ୍ତ କରିନାହିଁ। ଆର ଅଯୋଗ୍ୟ ହିତାଧିକାରୀମାନେ ସମସ୍ତେ ଘର ପାଉଛନ୍। ଆଗାମୀ ଦିନ ଲାଗି ସରକାରଙ୍କୁ ଅନୁରୋଧ କରୁଛୁ, ଯୋଗ୍ୟ ହିତାଧିକାରୀମାନଙ୍କୁ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀର ସମସ୍ତ ମାନଙ୍କୁ ଯାଇକିରି ଇନକ୍ୱାରି କରିକିରି ତଦାରଖ କରିକିରି ତାମାନେ ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ଦେବା ଲାଗି ଆମେ ସରକାରଙ୍କୁ ଅନୁରୋଧ କରୁଛୁ।